ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ଆଜି ଆସିଛି ହାଟରୁ ଛତୁ। ଛତୁ, ଇଏ ଛତୁକୁ ଆମେ ବଡ଼ ଛତୁ ବୋଲି କହୁ। ଛତୁକୁ ମୁଁ ଭଲ ଭାବେ ଧୋଇକି କାଟୁଛି। ଛତୁ ମୁଁ ଭଲ ଭାବେ ଧୋଇକି ଏତିକି କାଟି ସାରିଲିଣି, ଆଉ କେତେଟା ଅଛି କାଟି ନେବି। ଭଲ ଭାବେ କାଟି ସାରିବା ପରେ ଆଉ ଥରେ ୟାକୁ ଧୋଇ ନେବି। ଟିକେ ହଳଦୀ ପାଣିରେ ଧୋଇବା, ଯଦି ଛୋଟ ମୋଟ ପୋକ ବି ଥିବ ସଫା ହେଇଯିବ। କିଛି ବି ଛତୁ ଆଣିଲେ ଆପଣ ହଳଦୀ ପାଣିରେ ଥରେ ଧୋଇ ନେବେ। ଆମର ତ ଏଠି ବଡ଼ ଛତୁ କୁହନ୍ତି, ଆଉ କେଉଁଠି କ'ଣ କୁହନ୍ତି କମେଣ୍ଟରେ ଜଣେଇବେ ଛତୁର ନାମ। କିଛି ସମୟ ହଳଦୀ ପାଣିରେ ଭିଜେଇକି ରଖିବି, ତାପରେ ମୁଁ ଛାଣି ନେବି। ଏବେ ଆମେ ମସଲା ମିକ୍ସ କରି ପେଶି ନେବା। ଏଥିରେ ଦେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଲମରିଚ, ଟିକେ ଜିରା। ଏବେ ଗ୍ୟାସ୍ରେ କରେଇ ବସେଇବା। କରେଇ ଗରମ ହେଇଗଲାଣି, ତେଲ ଦେବା ଏଥିରେ। ହଳଦୀ ପାଣିରେ ଦେଇଥିବା ଛତୁକୁ ଏବେ ଛାଣି ନେବା। ଭଲ ଭାବେ ଚୁପୁଡ଼ିକି ନେବା। ଭଲ ଭାବେ ପୁରା ଚୁପୁଡ଼ିକି ନେଇ ନେଇଛି ଛତୁ। ଆସନ୍ତୁ, ତେଲ ଗରମ ହେଇଗଲାଣି, ଏଥିରେ ପକେଇବା ପିଆଜ, ତେଜପତ୍ର, ଶୁଖିଲା ଲଙ୍କା। ପିଆଜକୁ ଟିକେ ଭାଜି ନେବା, ଅଳ୍ପ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ମସଲା ପକେଇବା। ମସଲା ବାଟିଥିବା ମସଲାକୁ ଏବେ ଦେଇ ଦେଇଛି। ସେଥିରେ ଦେବା ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ। ମସଲାକୁ କଷିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି କଷିବେ, ମସଲା ସେଣ୍ଟ ହେବ ନାହିଁ। ମସଲା ହେଇ ଆସିଲାଣି, ମସଲାର ତେଲ ବି ଛାଡ଼ିଗଲାଣି। ଏବେ ସେଥିରେ ପକେଇବା ଛତୁ। ଭଲ ଭାବେ ଗୋଳାଇ ନେଇଛି। ଏବେ ଗ୍ୟାସ୍କୁ ହାଇ କରିଦେବେ, ହାଇ ଆଞ୍ଚରେ। ଏବେ ଢାଙ୍କିବେ ନାହିଁ, ଛତୁରେ ପାଣି ବାହାରିବ। ପାଣି ବାହାରି ସାରିଲେ ତାକୁ ଢାଙ୍କିବା। ଛତୁରେ କେମିତି ପାଣି ବାହାରିଲାଣି। ଛତୁରେ ବାହାରିଥିବା ପାଣିରେ ହିଁ ଛତୁ ସିଝିଯିବ। ଯେକୌଣସି ଛତୁ ହେଉନା କାହିଁକି, ଛତୁରେ ପାଣି ବାହାରିବ ହିଁ ବାହାରିବ। ଛତୁରେ ଏବେ ପାଣି ମରିଗଲାଣି, ପାଣି ଶୁଖିଗଲାଣି। ଏବେ ଛତୁକୁ ଢାଙ୍କି ଦେବା। ଛତୁ ଏବେ ହେଇ ଆସିଲାଣି। ମୁଁ ପୁରା ଡ୍ରାଏ କଷିଛି ଛତୁକୁ। ଛତୁ ଭାତ ସହିତ କିମ୍ବା ପଖାଳ ସହିତ ଖାଇଲେ ବେଶୀ ଟେଷ୍ଟି ଲାଗିବ। ଛତୁ ଏବେ ରେଡ଼ି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ।